ଭାଙ୍ଗିଲା ମାଷ୍ଟର କ୍ୟାଣ୍ଟିନରେ ଥିବା ଯୁଦ୍ଧ ଘୋଡ଼ା ସଂଲଗ୍ନ ନର୍ତ୍ତକୀ ମୂର୍ତ୍ତି। ମାଷ୍ଟର କ୍ୟାଣ୍ଟିନ ସୌନ୍ଦର୍ଯ୍ୟକରଣ କାମ ସମୟରେ ମୂର୍ତ୍ତି ସ୍ଥାନାନ୍ତର ବେଳେ ଭାଙ୍ଗିଛି ମୂର୍ତ୍ତି। ମୂର୍ତ୍ତିକୁ ଅଥା ଲଗାଇ ଯୋଡ଼ା ଯାଇଛି। ଘୋଡ଼ା ଏବଂ ଯୋଦ୍ଧାର ଚାରିପାଖରେ ଥିବା ମୂର୍ତ୍ତିକୁ ସ୍ଥାନାନ୍ତରଣ ଆରମ୍ଭ ହୋଇଛି। ଏହି ମୂର୍ତ୍ତିଗୁଡ଼ିକୁ ସହରର ବିଭିନ୍ନ ଛକରେ ଲଗାଯିବ। ତେବେ ସ୍ଥାନାନ୍ତରଣ ବେଳେ ଗୋଟିଏ ଭାଙ୍ଗି ଯାଇଥିବା ଏକ ମୂର୍ତ୍ତିକୁ ଅଥା ଲଗାଇ ଯୋଡ଼ା ଯାଇଛି। ବହୁ ପୁରାତନ ମୂର୍ତ୍ତି ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏବେତ ହୋଇଛି ବୋଲି ପଦ୍ମ ବିଭୂଷଣ ସୁଦର୍ଶନ ସାହୁଙ୍କ ପୁତ୍ର ସୂର୍ଯ୍ୟ ନାରାୟଣ ସାହୁ କହିଛନ୍ତି। ଏହି କାର୍ଯ୍ୟରେ ଅନେକ କୁଶଳୀ ଶ୍ରମିକ ନିୟୋଜିତ ହୋଇଛନ୍ତି। କେବଳ ଏହି ମୂର୍ତ୍ତି ଛକ ଉପରେ ରହିବ ଏବଂ ଏହାର ସୌନ୍ଦର୍ଯ୍ୟକରଣ ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯିବ। ସେହିପରି ଅନ୍ୟ ମୂର୍ତ୍ତିଗୁଡ଼ିକୁ ସହରର ଅନ୍ୟ ସ୍ଥାନରେ ସ୍ଥାପନ କରାଯିବ। ପଥରରେ ଯେତେବେଳେ ମୂର୍ତ୍ତି ଗଢ଼ାଯାଏ ସେତେବେଳେ ତା'ର ଦେଖାଯାଏ ଯେ କୌଣସି ପ୍ରକାରର କୌଣସି ତା'ର ପାଣି ଯିବା ରାସ୍ତା କିମ୍ବା ଯେଉଁଟାକୁ ଆମେ କହୁ ବୋଳ, ସେ ବୋଳ ନଥିବା ଦରକାର। ଯଦି ବୋଳ ଥାଏ ତାହେଲେ ସେଇ ଜାଗାରେ ଆମେ ସବୁ ମୂର୍ତ୍ତିର ଚିରିକିରି ଟାଣ ପଥର ଭର୍ତ୍ତି କରି ଏରୋଲାଇଟ୍ ଦେଇ ତାକୁ କରିଥାଉ। ଯେହେତୁ ସେଇଟା ପାଣି ଖାଇକିରି ବହୁତ ଦିନ ହେଲାଣି ତା'ର ରକ୍ଷଣାବେକ୍ଷଣ କରାଯାଉନଥିଲା, ତେଣୁକରି ସେଇଟା ଛାଡ଼ିଗଲା, ସେଇଟା ଏରୋଲାଇଟ୍ରେ ଜଏଣ୍ଟ ହୋଇଯିବ। ଆଉ ସେଇଟା ବି ଏତେ ଦୂର ମିଶିଯିବ ଯେ ଆପଣ ମାଇକ୍ରୋସ୍କୋପିକ କ୍ୟାମେରା ବି ଆଣିଲେ ବି ଜାଣିପାରିବେନି। ସୁଶାନ୍ତ ସାହୁ ଆମ ରିପୋର୍ଟର ଏ ବାବଦରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି। ସୁଶାନ୍ତ, ଯାହା ଖବର ଆସୁଛି, ଯେତେବେଳେ ସ୍ଥାନାନ୍ତର କରାଯାଉଥିଲା ମୂର୍ତ୍ତିକୁ, ତେବେ ମୂର୍ତ୍ତିରୁ କିଛି ଅଂଶ ଭାଙ୍ଗି ଯାଇଛି, ଯାହାକୁ କି ଅଥା ଲଗାଇ ଯୋଡ଼ା ଯାଇଛି, କ'ଣ ଆସୁଛି ଏ ବାବଦରେ ସୂଚନା? ଦେଖନ୍ତୁ ନିବେଦିତା, ଆମେ ଯାହା ଆଲୋଚନା କରୁଥିଲୁ ଏବଂ ଗ୍ରାଉଣ୍ଡ ଜିରୋରେ ମଧ୍ୟ ଆମେ ଯାହା ଦେଖିଲୁ, ଯେତେବେଳେ ମୂର୍ତ୍ତି ଗୁଡିକୁ ସବୁ ସ୍ଥାନାନ୍ତରିତ କରାଯାଉଥିଲା, ଆପଣ ଯେଉଁଭଳି କହୁଥିଲେ ନର୍ତ୍ତକୀ ମୂର୍ତ୍ତି ଗୁଡିକ ଯେଉଁଗୁଡିକ କି ଯୋଉ ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତିର ଚତୁର୍ପାଖରେ ଯୋଉ ମୂର୍ତ୍ତି ଗୁଡିକ ଥିଲା, ସେ ମୂର୍ତ୍ତି ମଧ୍ୟରୁ ଯେତେବେଳେ ସବୁଗୁଡିକୁ ବାହାର କରାଯାଏ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରିବାର ଯୋଉ ଯୋଜନା ରହିଥିଲା, ସେତେବେଳେ ଯେତେବେଳେ ଗୋଟେ ମୂର୍ତ୍ତିକୁ କଢ଼ାଯାଉଥିଲା ସେ ମୂର୍ତ୍ତିଟି ଭାଙ୍ଗି ଯାଇଥିଲା। ସବୁଠୁ ବଡ କଥା ଯେ ଯେତେବେଳେ ବି ମାନେ ଅନ୍ୟ ମୂର୍ତ୍ତି ଗୁଡିକୁ ଦେଖିବା, ଅନ୍ୟ ମୂର୍ତ୍ତି ଗୁଡିକ ଠିକ ଥିଲା, ମାତ୍ର ସେଇ ଗୋଟେ ମୂର୍ତ୍ତି କହିବାକୁ ଗଲେ ଯେତେବେଳେ ତାକୁ ସ୍ଥାନାନ୍ତରିତ କରାଯାଉଥିଲା ସେ ଭାଙ୍ଗି ଯାଇଥିଲା। ସେଇ ସମୟରେ ଯେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ କି ସୂର୍ଯ୍ୟନାରାୟଣ ସାହୁ ଯିଏ ରହିଛନ୍ତି କି ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ପୁତ୍ର, ସେ କହିବା କଥା ଯେ ଯେହେତୁ ବହୁ ପୁରାତନ ମୂର୍ତ୍ତି ଏବଂ ରକ୍ଷଣାବେକ୍ଷଣର ଅଭାବ ଯାହା ରହିଥିଲା, ତେଣୁ ମୂର୍ତ୍ତିଟା ଟିକେ ତାର ଯୋଉ ଡେପ୍ରିସିଏସନ ଥିଲା ତେଣୁ କମ୍ ଥିଲା, ତେଣୁ ଭାଙ୍ଗି ଯାଇଥିଲା। ତେଣୁ ସେ ଆଉ ଗୋଟେ କଥା କହିଲେ, ଯୋଉ ଏରୋଲାଇଟ୍ କଥା, ଏରୋଲାଇଟ୍ ଯୋଉ ରହିଛି ଅଠା ତାଙ୍କ ପାଖରେ, ସେ ଅଠା ସାହାଯ୍ୟରେ ବର୍ତ୍ତମାନ ତାକୁ ଜଏଣ୍ଟ କରାଯାଇଛି। ଏବଂ ଆଉ ଗୋଟେ କଥା କହୁଛନ୍ତି, ସେ ଯୋଉଟା କହୁଥିଲେ ଏଇ ମୂର୍ତ୍ତି ଯୋଉ ଅଠାରେ ବର୍ତ୍ତମାନ ଜଏଣ୍ଟ ହେଲା, ପାଖାପାଖି 50-100 ବର୍ଷ ମଧ୍ୟ ଏମିତି ରହିପାରିବ। କିନ୍ତୁ ସବୁଠୁ ବଡ କଥା ଉଠୁଛି, ଯଦି ସ୍ଥାନାନ୍ତରିତ କରାଗଲା ତେବେ ଯୋଉ ମୂର୍ତ୍ତିଟିକୁ ବର୍ତ୍ତମାନ ଯୋଡ଼ାଗଲା, ଯଦି ପ୍ରଥମ କଥା ହଉଛି ରକ୍ଷଣାବେକ୍ଷଣ ଯେହେତୁ ଅଭାବରୁ ଏଇଟା ହେଇଛି ବୋଲି ସେ ଗୋଟେ କଥା ମଧ୍ୟ କହୁଛନ୍ତି। ଆଉ ବର୍ତ୍ତମାନ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି ଏଇ ଯୋଉ ମୂର୍ତ୍ତି ଗୁଡିକୁ ସ୍ଥାନାନ୍ତରିତ ନେଇକି ସଠିକ ଭାବେ କରାଯିବ କା ନାହିଁ, ଏବଂ ଏହାକୁ ମଧ୍ୟ ବର୍ତ୍ତମାନ ଯୋଉ ବିଏମ୍ସି ଏବଂ ବିଡିଏ କର୍ତ୍ତୃପକ୍ଷ ମାନେ ଅଛନ୍ତି ସେମାନେ ମଧ୍ୟ ରାଜଧାନୀ ଭୁବନେଶ୍ୱର ଏବଂ ପୁରୀରୁ ଅନେକ କୁଶଳୀ କାରିଗର ମୂର୍ତ୍ତି କାରିଗର ମାନେ ଆସିଛନ୍ତି, ଏବଂ ମୂର୍ତ୍ତିକୁ ମଧ୍ୟ ସ୍ଥାନାନ୍ତରିତ କରାଯିବାକୁ ସେମାନେ ମଧ୍ୟ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଉଛି। ଏବଂ ଆଜି ପାଖାପାଖି ସକାଳ 8:00 ଏହି କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ପ୍ରଥମେ ତ ଆପଣ ଜାଣିଥିବେ ସୁଦର୍ଶନ ସାହୁ ଯେ ନିଜେ ସ୍ୱୟଂ ଆସିଥିଲେ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ଯାହାକି ସବୁ କାର୍ଯ୍ୟକ୍ରମ ହଉଥିଲା ସେଗୁଡିକୁ ମଧ୍ୟ ତଦାରଖ କରୁଥିଲେ। ଆଉ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯୋଉ ବର୍ତ୍ତମାନ ଘୋଡ଼ା ଏବଂ ଯୋଦ୍ଧା ମୂର୍ତ୍ତି ରହିଛି ତା ଆଖପାଖ ମଧ୍ୟ ସେ ଯୋଉ ସ୍ଥାନ ଗୁଡିକ ରହିଛି ସିଏ ମଧ୍ୟ କହିବାକୁ ଗଲେ ରକ୍ଷଣାବେକ୍ଷଣ ଅବସ୍ଥାରେ, ତାହା ମଧ୍ୟ କହିବାକୁ ଗଲେ ଏକ ପ୍ରକାର ମାନେ ବହୁତ ଖରାପ ଅବସ୍ଥା ରହିଛି, ଏବଂ ତାର ନିହାତି ଭାବେ ଯୋଉ ଯଥାସମ୍ଭବ ସେଗୁଡିକ କୋଭଳି ଭାବେ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତାହାକୁ କେମିତି ଆଉ ଯେତିକି ତ ନଷ୍ଟ ହୋଇଯାଇଛି ଏବଂ ଆଉ ଆଗକୁ ନଷ୍ଟ ନ କରାଯାଇ ତାକୁ ମାନେ କୋଭଳି ଭାବେ ସୁରକ୍ଷିତ ରଖାଯିବ ସେ ସମ୍ପର୍କରେ କାର୍ଯ୍ୟକ୍ରମ ମାନେ ଯଥାଶୀଘ୍ର ଗ୍ରହଣ କରିବାର ଆବଶ୍ୟକତା ରହିଛି। ନିହାତି ଭାବରେ ସୁଶାନ୍ତ, ଗୋଟିଏ ମୂର୍ତ୍ତିକୁ ଅଥା ଲାଗି ଯୋଡ଼ା ଯାଇଛି, ତେଣୁ ରକ୍ଷଣାବେକ୍ଷଣ ଅଭାବରେ ଏଭଳି ହେଇଥିବା ଯାହା ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ସାହୁ, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଆଲୋଚନା କରୁଥିଲେ।